ଆଜ୍ଞା, କଳାପଥର ଧଳାପଥର ଆଞ୍ଚଳିକ ରଜ ମହୋତ୍ସବର ଆଜି ଉଦଯାପନୀ ଦିବସ, କ'ଣ କହିବେ? ଆଜି ରଜ ମହୋତ୍ସବ 3 ଦିନ ଧରି ଚାଲିଥିଲା, କ'ଣ କହିବେ? କାହିଁ କେଉଁ ସ୍ମରଣାତୀତ କାଳରୁ ଆମ ରଜ ପର୍ବ ଆମ ଓଡ଼ିଆମାନଙ୍କର ଜାତୀୟ ପର୍ବ। ଧରିତ୍ରୀ ମାତାର ପୂଜା। ଧରିତ୍ରୀ ମାତା ରଜବତୀ, ଗର୍ଭବତୀ ହେଲେ ଗର୍ଭରେ ଅନନ୍ତ କୋଟି ଜୀବ ପାଇଁ ଯେଉଁ ଖାଦ୍ୟ ଶସ୍ୟର ଭଣ୍ଡାର ମହଜୁଦ କରିବେ, ସେଇଥିପାଇଁ ଆମେମାନେ ଆନନ୍ଦ ଉତ୍ସବରେ ଏ ଉତ୍ସବକୁ ପାଳନ କରୁଛେ। ଏ ଉତ୍ସବର ମୁଖ୍ୟ ପର୍ବ ହେଉଛି ଦୋଳି ଖେଳିବା। ଦୋଳି ହେଉଛି ଜଗନ୍ନାଥ ସଂସ୍କୃତିରେ ଏକ ମୁଖ୍ୟ ବିଭବ, କାରଣ ମହାପ୍ରଭୁ ଜଗନ୍ନାଥ ବର୍ଷକୁ ଦୁଇଥର ଦୋଳି ଖେଳନ୍ତି, ଯେଉଁ ଆପଣଙ୍କର ଝୁଲଣ ଯାତ୍ରା ଏବଂ ଦୋଳ ମଣ୍ଡପରେ। ପୋଡ଼ ପିଠା ଖାଇବା ଆନନ୍ଦର ସିମ୍ବଲ। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ପିଠା ହେଉଛି ପୋଡ଼ ପିଠା ଏବଂ ଏଥିରେ ପାନ ଖାଇବା ହେଉଛି ଆନନ୍ଦର ସିମ୍ବଲ। ସେହି ଅନୁସାରେ ମହାପ୍ରଭୁ ଜଗନ୍ନାଥ ଦିନକୁ ପ୍ରାୟ 108 ଖଣ୍ଡ ପାନ ଓଡ଼ିଆ ଜାତି ତାଙ୍କୁ ଖୁଆଇଥାଏ। ତେଣୁ ଏ ହେଉଛି ଗୋଟେ ଆନନ୍ଦର ପର୍ବ। ଅନ୍ୟମାନଙ୍କ ମୁହଁରେ ଆନନ୍ଦ ଫୁଟାଇ ନିଜେ ଆନନ୍ଦ ଅନୁଭବ କରିବାର ପର୍ବ ହେଉଛି ରଜ ପର୍ବ। ଆଜି ଗୋଟିଏ କଥା, ଗୋଟିଏ କୋଶ୍ଚିନ୍ କରିବି ଆପଣଙ୍କୁ ଯେ ବାଙ୍କିରେ ଗୋଟିଏ କୃଷିକ ବା ରଜ ମହୋତ୍ସବ ପାଳନ କରାଯାଉଥିବା ବେଳେ ଆଜି ଦୁଇ ଦୁଇଟି ରଜ ମହୋତ୍ସବ ବାଙ୍କିରେ କଚେରୀ ପଡ଼ିଆରେ ପାଳନ କରାଯାଉଛି। ଆଗାମୀ ଦିନରେ ବାଙ୍କି ମହୋତ୍ସବ ଗୋଟିଏ ଜାଗାରେ ହେଉଥିବା ବେଳେ ବାଙ୍କିରେ ଦୁଇଟି ଜାଗାରେ ତାହା ପାଳନ କରାଯିବା ସମ୍ଭବ କି? ବାଙ୍କି ମାନେ ସମଗ୍ର ରଜ ଉତ୍ସବ ବାଙ୍କିର ପୁରପଲ୍ଲୀରେ ପାଳିତ ହେଉଛି ଏବଂ ବାଙ୍କି ମହୋତ୍ସବ ବାଙ୍କିର ଏକ ଜାତୀୟ ପର୍ବ। ଏଇଟା 2.5 ଲକ୍ଷ ବାଙ୍କିବାସୀଙ୍କର ପର୍ବ ଏବଂ ଏ ଗୋଟିଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍। 25 ବର୍ଷ ଧରି ଏ ବାଙ୍କି ମହୋତ୍ସବ ପାଳନ ହେଇ ଆସିଛି। ସମଗ୍ର ବାଙ୍କି ଦଳମତ ନିର୍ବିଶେଷରେ ସମସ୍ତେ ଏ ଅନୁଷ୍ଠାନ ପାଇଁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ବାଙ୍କିର ଯିଏ ବିଧାୟକ ହେବ, ସିଏ ବାଙ୍କି ମହୋତ୍ସବର ସଭାପତି ହେବ ଏବଂ ତାଙ୍କର ଯାହା ଉପରେ ଭରସା ବିଶ୍ୱାସ ରହିବ, ସେ ଟିମ୍କି ଧରିକି ସେ କାମ କରିବେ। କିନ୍ତୁ ବାଙ୍କି ମହୋତ୍ସବ ସମଗ୍ର ବାଙ୍କିବାସୀଙ୍କର, 2.5 ଲକ୍ଷ ଲୋକଙ୍କର ଏବଂ ଇଷ୍ଟଦେବୀ ମା ଚର୍ଚ୍ଚିକାଙ୍କ ଆଶୀର୍ବାଦରୁ ଏ ବାଙ୍କି ମହୋତ୍ସବ ସମାହିତ ହେଇ ଆସୁଛି। ଆଉ ଭବିଷ୍ୟତରେ ଆମ ଅନ୍ତେ ମଧ୍ୟ ଏ ବାଙ୍କି ମହୋତ୍ସବ ଇଏ ଅନିର୍ବାଣ ଦୀପଶିଖା ଏମିତି ପ୍ରଜ୍ୱଳିତ ହେଉଥିବ।